ଜଗତର ନାଥ ହଉଛନ୍ତି ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ। ଯିଏ କି ନିରାଚଳ ଭାବରେ ବିଦ୍ୟମାନ। ଆଚ୍ଛା ଆଚ୍ଛା। ଦିନକୁ ଷାଠିଏ କୋଟି ଅନ୍ନ ଭୋଜନ କରି ଦୁଃଖୀ ଜନମାନଙ୍କ ଲୋକଙ୍କୁ ହଇରାଣ କରନ୍ତି। ବେଶ ବେଶ। ସେଇ ନିରାଚଳ ନାଥ ନିରାତ୍ରିନାଥ। ହଁ ହଁ। ମୋର ମା ମାଉସୀ ଭାଇ ଭଉଣୀ ଯେତେଦିନ ଉପସ୍ଥିତ ଅଛନ୍ତି ଅତିଥି ଦେବ ଭବ। ଅର୍ଥାତ୍ ଆମର ପାତ୍ର ମ୍ୟାଡମ। ଆଚ୍ଛା ଆଚ୍ଛା। ତାପରେ ଆମର ଯୋଉ ସାର୍ ମାନେ ଅଛନ୍ତି ଆମ ରଥ ସାର୍। ତାପରେ ଆମର ମା ମାଉସୀ ଯେତେବେଳେ ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ସମସ୍ତ ଜନ ମାନଙ୍କର ଆଚ୍ଛା ଆଚ୍ଛା। ଗୁରୁଜନ ମାନଙ୍କର ଆମର ବିଦ୍ୟାଦାତା ଶିକ୍ଷାଗୁରୁ। ସମସ୍ତ ଜନ ମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବେଶ ବେଶ। ସେଇ ଜଗତର ନାଥ ଜଗନ୍ନାଥ। ଆଚ୍ଛା ଆଚ୍ଛା। କରୁଣା ଭାଇ ଆଜ୍ଞା। ଯଦି ଗୋଟିଏ ଅକ୍ଷର ଶବ୍ଦଟିଏ ହୁଏ। ଆଚ୍ଛା। ଆଚ୍ଛା ପିଲାମାନେ ସବୁ ପାଠ ପଢୁଛ। ଆଜ୍ଞା ପାଠ ପଢୁଛନ୍ତି ଏମାନେ। ଏମାନେ ସବୁ ଲଜ୍ଜା କରୁଥିଲେ ସାର୍ କହୁଥିଲେ ଚାଲରେ କହୁଥିଲେ ଏପଟ ସେପଟ ହଉଥିଲେ। ଆଜ୍ଞା। ପିଲାମାନେ ଗୋଟିଏ ଅକ୍ଷର ଶବ୍ଦଟିଏ କହିବ ଗୋଟିଏ ଅକ୍ଷର ଶବ୍ଦଟିଏ। ବେଲୁନ। ଆରେ ତିନିଟା ଶବ୍ଦ ଅକ୍ଷର ହେଲା ଗୋଟିଏ ଅକ୍ଷର ଆଜ୍ଞା। କହିପାରିବନି। ନା ଆଜ୍ଞା ପାଠ ପଢି ନାହିଁ। ଆରେ ମା ଗୋଟିଏ ଅକ୍ଷର ଶବ୍ଦଟିଏ। ସେ ଅକ୍ଷର ହଉଛି ମା। ମା। ଆଉ ଗୋଟିଏ ଅକ୍ଷର ହେଲା ଗାଁ। ଗାଁ। ମୋ ଗାଁଠୁ ସୁନ୍ଦର କେହି ନାହିଁ। ମୋ ମା ଠୁ ସୁନ୍ଦର କେହି ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା। ଗୋଟିଏ ଅକ୍ଷର ଶବ୍ଦଟିଏ ମା। ଆଚ୍ଛା। ମାଙ୍କୁ ଧରି ନିବେଦନ କରିବା। ଆଚ୍ଛା ଆଚ୍ଛା। କବିତା ବନିତା ଲତା ବିନା ଶ୍ରେୟ ବର୍ତ୍ତିତା। ବେଶ ବେଶ। ପତି ବିନା ଯୁବତୀ ତରୁ ବିନା ମଙ୍ଗଳ। ଆଚ୍ଛା ଆଚ୍ଛା। ପୁତ୍ର ବିନା ଗୃହ ଧନ ଦିନେ ଦିନକର। ଘରେ ପୁଅ ଝିଅ ନଥିଲେ ଘର ସୁନ୍ଦର ଦେଖାଯାଏ ନାହିଁ। ଘର ପାଟିତୁଣ୍ଡ କିଛି ଶୁଭେ ନାହିଁ। ପାହାଡ଼ ପର୍ବତରେ ଗଛ ଲତା ମାନେ ନଥିଲେ ପାହାଡ଼ ସୁନ୍ଦର ଦେଖାଯାଏ ନାହିଁ। ମନ୍ଦିରରେ ଦିଅ ନଥିଲେ କିମ୍ବା ଧ୍ୱଜା ଉଡୁନଥିଲେ। ସୁନ୍ଦର ଦେଖାଯାଏ ନାହିଁ। ବିଦ୍ୟାଳୟରେ ଯଦି ଛାତ୍ରମାନେ କିମ୍ବା ଛାତ୍ରୀମାନେ ନଥିଲେ ବିଦ୍ୟାଳୟ ସୁନ୍ଦର ଦେଖାଯାଏ ନାହିଁ। ସରକାର ସେ ବିଦ୍ୟାଳୟକୁ ବନ୍ଦ କରିଦେଉଛନ୍ତି। ତେଣୁ କରି ବନ୍ଦ କରିଦେଉଛନ୍ତି। ସେଇ ଛାତ୍ରଛାତ୍ରୀ ପାଇଁ ବିଦ୍ୟାଳୟ ଲାଭ କଣ? ଆଜ୍ଞା ଖାଲି ମାଷ୍ଟର ହେଲେ ତ ବି ମଧ୍ୟ ପଢିପାରିବା କଥା ନା। ନାଇଁ ନାଇଁ ହେବନି। ତେଣୁକରି ମାଙ୍କୁ ଧରି ନିବେଦନ କରିବା। ଆଜ୍ଞା ମାଙ୍କୁ ଟିକେ ଡାକିବା। ଆଚ୍ଛା ହଁ। ହରି ଆହା ମାଙ୍କୁ ଧରି ନିବେଦନ କରିବା। ଜୟ ଜୟ ସରସ୍ୱତୀ ବ୍ରହ୍ମାଣ୍ଡ ନନ୍ଦିନୀ ମା ବ୍ରହ୍ମାଣ୍ଡ ନନ୍ଦିନୀ ବେଦ ଭାରତରୁ ଜାତ ତମେ ପଦ୍ମଜନୀ ଶରୀରେ ସତତାନ ଯାରେ ଅଧିପତି ବିଦ୍ୟାରେ ଅଧିପତି ପିତା ତୋର ନାମ କୁମାର ଦେଲେ ସରସ୍ୱତୀ ଗାୟକ গোবিন্দ রাম রাম গোবিন্দ রাম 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 আদি ক্ষেত্রে যাই হোক করুথিলা কাম কর্ম হি ভগবান যে কর্ম ন কলে কেবে খাইବାକୁ মিলিব নাই। বেশ বেশ। সেই ভগবান মা সরস্বতী প্রথম অক্ষর হল আজ্ঞা ক পরে কর্ম করিবা। দ্বিতীয় অক্ষর খ খরে খাইবা। তৃতীয় অক্ষর পিলে কোন এতে দুরিয়া যায় না তু করিবা এ দেখি পাঠ পড়িনি আজ্ঞা
ମା ସରସ୍ୱତୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଚ୍ଛା ଆଚ୍ଛା ମଙ୍ଗଳ କରନ୍ତୁ। ଆମେ ଯୋଉ ସରକାରଙ୍କ ଜନମଙ୍ଗଳକାରୀ ପୋଷଣ ଅଭିଯାନ ପୋଷଣ ଅଭିଯାନ ବୁଝିଲୁ ଆମେ ଦାସକାଠିଆ ମାଧ୍ୟମରେ ହଁ ପୋଷଣ ଅଭିଯାନର ସଚେତନ କାର୍ଯ୍ୟକ୍ରମ ଶୁଣାଇବା ଆହା ବା ଜଣାଇବା ହଁ। ବା ବୁଝାଇବା। ବେଶ ଆଚ୍ଛା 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 ହେଲା ହଁ ଶୁଣିଲେ ମା ମାଉସୀ ମନ କର୍ଣ୍ଣ ଦେଇ ହରି ରାମ ହେ ଶୁଣିଲେ ମା ମାଉସୀ ମନ କର୍ଣ୍ଣ ଦେଇ ହରି ରାମ ହେ ପୋଷଣ ବିଷୟ ଯାହା ବର୍ଣ୍ଣିଗିରି ମୁହିଁ ବାବା ରାମ ହେ ସଚେତନେ ଦେଶ ହୋଇବ ଉନ୍ନତି ଜୟ ରାମ ହେ ଯାହା ବୁଝାଇ କହୁଛି ଧୀରେ ଦେଇ ମତି ଜୟ ରାମ ହେ ହରି ରାମ ହେ ନବୀନ ସୁନ୍ଦର ଘନ ରାମ ହେ ଭାଇ ଆଜ୍ଞା ପୋଷଣ ଅଭିଯାନ ବିଷୟରେ ଆମେ କିଛି ଆଜି ଆଲୋଚନା କରିବା ବୁଝିଲୁ ଆଜ୍ଞା ପୋଷଣ କହିଲେ କଣ ବୁଝିବା ଆମେ ପ୍ରଥମେ ଜାଣିବା ହଁ ପୋଷଣ ମାନେ ଆମେ ବୁଝିବା କଣ କଣ ବୁଝିବା ଆମେ ଆଚ୍ଛା କଣ ବୁଝିବା ଆଜ୍ଞା ଆଚ୍ଛା ଆରେ ହରିଆ ହଁ, ହଁ। ପୋଷଣରେ କଣ ବୁଝିଲୁ ଆଜ୍ଞା ଆମର 12ଟା ଛୁଆ ପିଲା ଏ ତ କାମଧନ୍ଦା ଦିନ କାମଧନ୍ଦା କରିବା ଛୁଆ ପିଲାଙ୍କୁ ପାଠ ପଢେଇବା ନିଜର କୁଟୁମ୍ବକୁ ନିଜେ ପୋଷିବା ୟାଟା ହେଲା ଆଜ୍ଞା ପୋଷଣ ସେମିତି ନୁହଁ ଆଉ ପୋଷଣ ଅର୍ଥ ହଉଛି ହଜାରେ ଦିନର କଥା ଗୋଟିଏ ପଦରେ କହିବାକୁ ଗଲେ କେତେ ଦିନ ହଜାରେ ଦିନର କଥା କାହିଁକି ଆଜ୍ଞା 2000 ହଉନି 3000 ହଉନି 5000 ହଉନି ଆରେ ଅକାଳ କୁଷ୍ମାଣ୍ଡ ଆଜ୍ଞା 10000 ହଉନି ପୋଷଣ ଅର୍ଥାତ ହଜାରେ ଦିନର କଥା ଆଉ ଅଧିକା ନାହିଁ ନାଇଁ ହଜାରେ କାହିଁକି ହଜାରେ ଦିନ ମାନେ କେଉଁ ଦିନ ଠାରୁ କେଉଁ ଦିନ ପର୍ଯ୍ୟନ୍ତ କେମିତି ଆମେ ହିସାବ ରଖିବା କୋଉଠୁ ଆମେ ଜାଣିବା ହଁ, ତାହେଲେ ହଜାରେ ଦିନର ହଁ କଥା ହଁ ଜାଣିଛୁ ଆଚ୍ଛା ଯେତେବେଳେ ମା ଗର୍ଭରେ ଶିଶୁଟିଏ ସ୍ଥାନ ପାଏ ହଁ ହଁ ସେହି ଦିନ ଠାରୁ ଆମେ ହିସାବ କରିବା ଆଚ୍ଛା ବୁଝିଲୁ ହଁ ମା ଗର୍ଭ ଯେତେବେଳେ ସ୍ଥାନ ପାଏ ଶିଶୁ ହରି ରାମ ହେ ଗୋଟେ କଥା କହିଲି ହଜାରେ ଦିନ କେମିତି କେମିତି ହଜାରେ ଦିନ ହିସାବ କରିବେ କେମିତି ହିସାବ ମା କରିବା ଗର୍ଭରେ ରହିବା ଦିନ ଠାରୁ ପ୍ରସବ ପର୍ଯ୍ୟନ୍ତ ମା ଗର୍ଭରେ ଶିଶୁଟିଏ ରହିଲା ସ୍ଥାନ ପାଇଲା ଆମେ ସେଇଦିନ ହିସାବ ରଖିବା କେତେ ଦିନ କେତେ ଦିନ 9 ମାସ ହେଲା 9 ମାସକୁ କେତେ ଦିନ ହେଲା ମା ଗର୍ଭରେ 9 ମାସ ପିଲା ମାସକୁ କେତେ ଦିନ କେତେ 30 ଦିନ ହଁ ଭେରି ଗୁଡ ଭେରି ଗୁଡ ନାହିଁ ଭେରି ଗୁଡ ଭେରି ଗୁଡ ଆଚ୍ଛା ଯଦି 30 ଦିନ ମାସ ହୁଏ 9 ମାସକୁ କେତେ ଦିନ ହେଲା ନତିରି କେତେ ପିଲେ ହଁ ବଢିଆ ପାଠ ପଢୁଛନ୍ତି 270 ଦିନ 270 ଦିନ ହେଲା ବାକି ରହିଲା କେତେ କେତେ ଦିନ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ 2 ବର୍ଷକୁ ହେଲା କେତେ ଦିନ ବର୍ଷକୁ 365 ଦିନ 365 2 ଗୁଣେ ପିଲେ କେତେ ହେଲା 730 କେତେ ହେଲା ପିଲେ ହଜାରେ ଦିନ 1000 ଦିନ ହେଲା ଆଜ୍ଞା ହଜାରେ ଦିନର କଥା କହିବି ବୁଝାଇକି ଭଜ ଗୋବିନ୍ଦ ରାମ ଶୁଣିବେ ମା ମାଉସୀ ମନ କର୍ଣ୍ଣ ଦେଇକି ଉଡ଼ାଇ ମାଇଲି ବସ ପିଲେ ହେଉରେ ହେଉ ବସ ହାତୀ ମାନ ମୋର ପୋଷଣ ଧରିବ ଆରମ୍ଭ କରୁଛି ଖବର କେତେବେଳେ ଗର୍ଭ ମାତା ହୁଏ ସଞ୍ଚାରଣ ଭଜ ଗୋବିନ୍ଦ ରାମ କାହିଁକି ସୁଖୀ ଭୁଜି ଖାଇ ଆମର ହଜାରେ ଦିନର କଥା ହଜାରେ ଦିନ ହେଲା କେତେରୁ ଆମେ ଆରମ୍ଭ କରିବା ସେଇଠି ପ୍ରସବ ପର୍ଯ୍ୟନ୍ତ ତାପରେ ପିଲାଟି ଜନ୍ମ ହେଲା ପରେ 2 ବର୍ଷ ପର୍ଯ୍ୟନ୍ତ 2 ବର୍ଷ ଇଏ ପର୍ଯ୍ୟନ୍ତ ହେଲା 1000 ଦିନର କଥା କଥା ଆଜ୍ଞା ଆମେ ପ୍ରଥମ ଷ୍ଟେପକୁ
ଯିବା ଯେତେବେଳେ ମାଟି ଗର୍ଭାବସ୍ଥାରେ ରହେ ଆମେ କେମିତି ଜାଣିବା ଯେ ଆମର ବହୁଟିଏ କିମ୍ବା ମାଟିଏ ଗର୍ଭବତୀ ହେଲା ଗର୍ଭବତୀ ହେଲା ଆମେ କେମିତି ଜାଣିବା କେମିତି ଜାଣିବା ହଁ। ଜଣା ପଡ଼ିଲା ଆମର ଆଶା ଦିଦିଙ୍କ ପାଖକୁ ଯିବା ଆଶା ଦିଦି ପାଖକୁ ଯିବା এইটা ସବୁ ସାଇଣ୍ଟିଷ୍ଟ ମତ ଆଚ୍ଛା ଆଚ୍ଛା ଆଶା ଦିଦିଙ୍କ ପାଖରେ କିଟ୍ ପରୀକ୍ଷା କରିବା ହଁ ହଁ କିନ୍ତୁ ପୁରାଣ ମତ ଆମେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ କିଏ ଥିଲା ଆଶା ଦିଦି ନା କିଟ୍ ପରୀକ୍ଷା ଥିଲା କେହି ନଥିଲେ ନାଇଁ ନାହିଁ ଆଗ ଶୁଣିବୁ ନା ବର୍ତ୍ତମାନ ଶୁଣିବୁ ନା ସାଇଣ୍ଟିଷ୍ଟ ଆମେ ବର୍ତ୍ତମାନ ଯିବା ବର୍ତ୍ତମାନ ଯିବା ବେଶ। ଅଙ୍ଗନବାଡ଼ିକୁ ଯିବା ଆଚ୍ଛା ଅଙ୍ଗନବାଡ଼ିକୁ ଯିବା ନାମ ପଞ୍ଜୀକୃତ କରାଇ ଦେବା ମୋର ମା ମାନେ ମୋର ମା ମାନେ ଆମେ ନିଜ ସଚେତନ ହେବା ମା ମାନେ ଅଙ୍ଗନବାଡ଼ିକୁ ଯାଇ নাম পঞ্জীকৃত সেবা করাই মোর মা মানে ଆମେ ନିଜ ସଚେତନ হই মা মানে ବୁଝିଗଲୁ ଭାଇ ଆଜ୍ଞା। ଯେତେବେଳେ ଗର୍ଭଧାରଣ କଲେ ହଁ, ହଁ। ଆମେ ଅଙ୍ଗନବାଡ଼ି ପାଖକୁ ଯିବା অঙ্গনবাড়ি ওয়ার্কর পাখକୁ ଯିବା হ্যাঁ। সে আমাকে বুঝাই দেবে ଯଦି ୱାର୍କରଙ୍କ ପାଖରେ ଗଲେ ହଁ, ହଁ। ନ୍ୟାୟ ତାକୁ ପଞ୍ଜୀକରଣ କରିଦେବା ଆମେ না পঞ্জীকৃত করাইবা ନ୍ୟାୟ ପଞ୍ଜୀକରଣ କଲେ ଆମର ଅଙ୍ଗନବାଡ଼ି ଦିଦି ସମସ୍ତ ଜିନିଷ ବୁଝେଇ ଦେବେ আচ্ছা আচ্ছা ବୁଝିଲୁ ଆମେ ଖାତା ଖୋଲିବା হ্যাঁ হ্যাঁ ଟିକା ଠିକ ସମୟରେ ନେବା টিকাকরণ নেবা হ্যাঁ। তারপরে কোন খাইবা କଣ ଖାଇବା হ্যাঁ କଣ ଖାଇବା ଠିକ ଭଲ କଥା ଟିକେ ପଚାରିଲୁ আজ্ঞা ସୁଷମ ଖାଦ୍ୟ ଖାଇବା ଦରକାର আচ্ছা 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 ବୁଝିଲୁ ଭାଇ গর্ভধারী মা গর্ভ ধরিଥିବା ସମୟରେ হ্যাঁ সুষম খাদ্য ଗର୍ଭଧାରଣ ସମୟରେ ସୁଷମ ଖାଦ୍ୟ ଦରକାର সুষম খাদ্য মানে ଆମେ কোন বুঝিবা କଣ ବୁଝିବା କାହାକୁ ବୁଝିବା ସୁଷମ ଖାଦ୍ୟ କୋଉଟା ସୁଷମ ଖାଦ୍ୟ ହେଲା ହଁ ହଁ ତିରଙ୍ଗା ପତାକା ତିରଙ୍ଗା ପତାକା ହେଲା ସୁଷମ ଖାଦ୍ୟ ଆଗାମୀକାଲି ଉଡ଼ିବ ଭାରତ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ ମାସ ସମସ୍ତ ସ୍ଥାନରେ ତିରଙ୍ଗା ପତାକା ଉଡ଼ିବ 15 ତାରିଖରେ ସ୍ୱାଧୀନ ହେଇଥିଲା ବୋଲି ଆମେ ମନେ ରଖିବା ଲାଗି ତିରଙ୍ଗା ପତାକା ଆକାଶରେ ଉଡ଼ଉଛି ଆଚ୍ଛା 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 এই তিরঙ্গা পতাকা আমার সুষম খাদ্য বুঝাଉଛି ପିଲାମାନେ ସମସ୍ତେ ବୁଝ হ্যাঁ তিরঙ্গা ତିରଙ୍ଗା পতাকা ପତାକାକୁ ସମସ୍ତେ ଘରକୁ ନେବ ଆଉ ସମସ୍ତେ ତରକାରୀ କରି ଖାଇବ তিরঙ্গা পতাকা খাইবা লাগো লাগো ଟିକେ କହିବା ହଁ ସେଥିପାଇଁ ତ লাগো ଛୁଆ ଦେଖନ୍ତୁ ଆରେ ତିରଙ୍ଗା ପତାକା ହଁ ତୁ ସେ ଯାଇକି ବଇଲା କାଁ କରିବା ବସନ୍ ବସି ଦଉନ୍ ଟିକେ ଦେଖନ୍ତୁ ତିନୋଟି ରଙ୍ଗ ଅଛି ସେଇ ତିନୋଟି ରଙ୍ଗର ଖାଦ୍ୟ ଆମେ ଖାଇବା আরে তিরঙ্গা পতাকার মধ্যে তিনটি রঙ ଆଚ୍ଛା ଆଚ୍ଛା ଆଚ୍ছা উপায় রহিলা কমলা କମଳା ରଙ୍ଗରେ ଆମେ କଣ ଖାଦ୍ୟ ଖାଇବା কমলা রঙের গর্ভবতী মা মানে କଣ ଖାଇବା কোন খাଇବା দরকার ହଁ କଣ মাছ ତାପରେ ତାପରେ পাচিলা অমৃতভণ্ডা ତାପରେ ডালিম ଡାଳିମ୍ବ ତାପରେ ନାଲିଆ ଟମାଟୋ ବି ନାଲିରେ ଯାଉଛି ନା କମଳା ଆଉ ମାଖନ ଫୁଲ ये कमला रंग ହଁ ଏ ଆମେ ସବୁ ଖାଇବା ନା ଆଉ ଯାହାର କହିଲି ତ ଶୁଣ ସେଇଟା ଗୋଟେ କମଳା ରଙ୍ଗ କମଳା ରଙ୍ଗ ଖାଦ୍ୟ ଗଲା ତାପରେ ଆସିଲା ତାପରେ କଣ ଖାଇବା କଳା ରଙ୍ଗ ଖାଦ୍ୟ କାହିଁ ଧଳା ରଙ୍ଗ ଆଗରେ ଦେଖାଯାଏ ଆଜ୍ଞା, ଗୋଟେ ସପୁରୀ ଡାଲି ଫୁଲ ଅଛି, এই। ଭାତ ଫୁଲ ଅଛି ଆଉ ଗୋଟେ ପ୍ଲେଟରେ ବସ ବୋଲେ ତ ନା ବସ ହବ ଆଉ ଗୋଟେ ଦେଖତେ ଯାବ ବସ ଆଚ୍ଛା କଣ ଖାଇବା କଳା ରଙ୍ଗ ଖାଇବା ଆଗରେ କ୍ଷୀର କ୍ଷୀର ତାପରେ ରୁଟି ଭାତ ଅଣ୍ଡା ଅଣ୍ଡା ଇଏ ଆଉ ଚାରିଟା ପିଲେ ଧଳା ଖାଦ୍ୟ ଆଉ ଚାରିଟା ମନେ ରଖ ଏଇଟା ଗଲା ଗର୍ଭଧାରୀ ମା ମାନଙ୍କର ଆମ ପିଲାମାନଙ୍କର ଚାରିଟା ଖାଦ୍ୟ କଣ ଧଳା ଜିନିଷ ଧଳା ଖାଦ୍ୟରେ ହେଲା ମୁଢି ଧଳା ଖାଦ୍ୟରେ ହେଲା ଲିଆ ଧଳା ଖାଦ୍ୟରେ ନଡ଼ିଆକୁ ଭାଙ୍ଗିଦେଲେ ଧଳା ବାହାରିବ ତାପରେ କଦଳୀକୁ ଯଦି ଫଟାଇ ଦେବ ବୋଲେ ଧଳା ବାହାରିବ ଇଏ ତ ପିଲାଙ୍କ ଖାଦ୍ୟ ଏଇଟା ଏଇଟା ପିଲାମାନଙ୍କ ଖାଦ୍ୟ ଗର୍ଭବତୀ ମା ମାନଙ୍କ ଦରକାର କଣ କ୍ଷୀର ରୁଟି ଆଜ୍ଞା ଆଉ କଣ ଆଉ ମାନେ ଅଣ୍ଡା ଭାତ ଚାରୋଟି ଜିନିଷ ଖାଇବା ନିତ୍ୟାନ୍ତ ଦରକାର ତାପରେ ତଳେ ହେଲା କଣ କଣ ସବୁଜ ସବୁଜ ରଙ୍ଗ ଆଚ୍ଛା ଆଚ୍ଛା ଆଜି ଆମର ଗୁଣ୍ଡିଲିଆ ସେକ୍ଟରର ଯେତିକି ଦିଦି ଆସିଛନ୍ତି ଆଚ୍ଛା ଆଚ୍ଛା ସବୁଜ ପନିପରିବା କେତେ କେତେ ଆଣିଛନ୍ତି ଆଜ୍ଞା ଯେତିକି ଶାଗ ରଖିଛନ୍ତି ମା ମାନେ ଯଦି ଗୋଟିଏ ଗର୍ଭଧାରୀ ମା ଏତିକି ଶାଗ ଖାଇଲା ଆଜ୍ଞା ଗର୍ଭ ଭିତରେ ଛୁଆଟା ସାବୁ ଆଇ ବାହାରିବ ମେଡିସିନ ବି ଆଉ କାମ କରିବନି ଆଉ ଏସବୁରେ ପୁଷ୍ଟିକର ପୁଷ୍ଟିକର ଅଛି ସାର ଆଗ ଖାଇକି ତାପରେ ୟୁରିଆ ସାର ତାପରେ ଗ୍ରୁମର ସାର ପଟାସ ସାର ଆରେ ଏଥିରେ ସ୍ନେହ ସାଇନ୍ କରନା ସାଇନ୍ କରବା ଅଛି ଆଜ୍ଞା ସବୁଜ ପନିପରିବା ଆଚ୍ଛା ଟିକେ କି କର ଟିକେ
ଭିଡ଼ିଓଟା କରିଥାମେ ସାଉଣ୍ଡ କର ସରି ମୋବାଇଲ ଖାଇବା ସବୁଜ ପନିପରିବା ଅମୃତଭଣ୍ଡା କଦଳୀ ତାପରେ ପୋଟଳ କାଙ୍କଡ଼ ଜହ୍ନି ମୁନଗା ଛୁଇଁ ସଜନା ଛୁଇଁ ଇତ୍ୟାଦି ଇତ୍ୟାଦି ଶାଗ କେତେ ପ୍ରକାର ଦେଖିଲୁ ଶାଗ ଆଜ୍ଞା 15 ପ୍ରକାର ଅଛି ଆରେ ମୁଁ ଯେତିକି ସେକ୍ଟର ବୁଲିଲି କୌଣସି ସ୍ଥାନରେ ଏମିତିକା ସଜା ଯାଇ ନାହିଁ କାହିଁକି ଜାଣିଛୁ ଏତିକି ଶାଗ କୌଣସି ଜାଗାରେ ହେଇ ନାହିଁ ପାଇବେ ନାହିଁ ଆହା ଏରିଆରେ ମା ମାନେ ବିଶେଷ ତିଆରି ଆଣିଛନ୍ତି କିନ୍ତୁ ଗର୍ଭବତୀ ମାଙ୍କୁ ଖାଇବାକୁ କହିବାକୁ ସଚେତନ କରିବାକୁ ପଡିବ ବାଧ୍ୟ ତ ଯେହେତୁ ଗର୍ଭବସ୍ଥାରେ ଅଛ ଏତିକି ଜିନିଷ ଖାଇବା ଦରକାର ନହେଲେ କଣ ହବ ଜାଣିଛୁ କଣ ହବ ରକ୍ତର ଅଭାବ ହେଇଥାଏ ଗର୍ଭଧାରୀ ଥିଲା ସମୟରେ ରକ୍ତର ହୀନତା ଦେଖା ଦେଇଥାଏ ରକ୍ତହୀନତା ଦେଖା ଦେଇଥାଏ ଆଚ୍ଛା ତାହେଲେ ଆମେ ସେଇଥିରୁ ବଞ୍ଚିବା ପାଇଁ କଣ କରିବା ଆଇରନ୍ ଯୁକ୍ତ ବଟିକା ଖାଇବା ଆଇରନ୍ ବଟିକା ଖାଇବା ଆଉ ତାପରେ ଆୟୋଡିନ୍ ଯୁକ୍ତ ଲୁଣ ଖାଇବା ପିଲାମାନେ ମନେ ରଖିଲ ଆଇରନ୍ ବଟିକା ଲୁଣକୁ ଆମେ ତଳେ ପକାଇଦେବା ଆଇରନ୍ ପେଡି ଆଣିବା ଆଇରନ୍ ଦେଇଦେବା ଆଉ ଆଇରନ୍ ଯୁକ୍ତ ଲୁଣ ଖାଇବା ବୁଝିଲ ଆଇରନ୍ ଯୁକ୍ତ ନୁହଁ ଆୟୋଡିନ୍ ଯୁକ୍ତ ଓ ଆୟୋଡିନ୍ ଯୁକ୍ତ ଗର୍ଭଧାରୀ ମା ଆୟୋଡିନ୍ ଯୁକ୍ତ ଲୁଣ ଖାଇବା ଦରକାର ମୂର୍ଖ ଡାକିରେ ଆଜ୍ଞା, ମୁଁ ପିଲା ସବୁ ପାଠ ପଢୁଛନ୍ତି ପାଠ ପଢ ହେବ ବଡ ଆଜ୍ଞା ଦିନେ ମଧୁବାବୁ ବାରିଷ୍ଟର ବୋଲେଇଥିଲେ ପାଠ ପଢି ଆଚ୍ଛା ଆଚ୍ଛା ମୂର୍ଖ ଭଳିଆ ହଉଛୁ କଣ ଆଜ୍ଞା ମୁଁ କଞ୍ଚା ମୂର୍ଖ କଞ୍ଚା ମୂର୍ଖ ମୂର୍ଖ ଅଛି ବୋଲି ଆଜି ଜଙ୍ଗଲ ଜାଗାରେ ଆଜ୍ଞା ଦାସ କାଠି ପାଲା ଗାଉଛି ହଇରେ ଯଦି ପାଠ ପଢିଥାନ୍ତି ଶୁଣୁ। ଆଜ୍ଞା ମୂର୍ଖରେ କେତେ ପ୍ରକାର ମୂର୍ଖ ତୁ କଞ୍ଚା ମୂର୍ଖ ହେଇଗଲୁ ଆଜ୍ଞା ମୂର୍ଖ କେତେ ପ୍ରକାର ହିସାବ କରିବ ହଁ। ସାଧାରଣ ମୂର୍ଖ ହଁ। ଅଜ୍ଞାନ ମୂର୍ଖ ହଁ। କଞ୍ଚା ମୂର୍ଖ ପାଚିଲା ମୂର୍ଖ ଗଣ୍ଡ ମୂର୍ଖ ମହାମୂର୍ଖ ମୁଁ ହଉଛି ଆଜ୍ଞା ଗଣ୍ଡ ମୂର୍ଖ ହଁ ଭାଇ ହଁ ଯଦି ପାଠ ପଢିଥାନ୍ତି ଆଜ୍ଞା ଦିଲ୍ଲୀରେ ମୁଁ ଇଞ୍ଜିନିୟର ହେଇଥାନ୍ତି ପିଲାମାନେ ଦିଲ୍ଲୀରେ ଆଉ ତାଙ୍କ କାଳେ କି ଘୋଡା ସାଳେ ଏଇ ପିଲାମାନେ ବି ଯଦି ପାଠ ପଢିବେ ଦିନେ ନା ଦିନେ ହେଲେ ଦିଲ୍ଲୀରେ ଇଞ୍ଜିନିୟର ହେବେ ଇଞ୍ଜିନିୟର ହେବେ ଡକ୍ଟର ହେବେ ବିଭିନ୍ନ ପ୍ରକାର ଅଫିସର ହେବେ ଆରେ ମୋ ବଡ ଭାଇ ଦିଲ୍ଲୀରେ ଫାର୍ଷ୍ଟ ଇଞ୍ଜିନିୟର ଅଛନ୍ତି ମୁଁ ତାଙ୍କ ସାନ ଭାଇ ମୁଁ ସେକେଣ୍ଡ ଇଞ୍ଜିନିୟର ତ ହେଇଥାନ୍ତି ପାଠ ପଢିଥିଲେ ପାଠ ନ ପଢିଲି ବୋଲି ମୂର୍ଖ ପାଠ ପଢିଲି ନାହିଁ ବୋଲି ଆଜି ମୂର୍ଖ ଗୋଟିଏ ଦିନ ଭାଇ ଫୋନ କଲେ ମତେ ଆରେ କରୁଣା କର ତୁ ଆସୁନୁ ଦିଲ୍ଲୀକୁ ଟିକେ ବୁଲିବାଲି ଯିବୁ ହଁ ଭାଇ ମୁଁ ଯିବି ସାଙ୍ଗେ ସାଙ୍ଗେ ଟିକେଟ କାଟିଲି କୋଠି ଭୁବନେଶ୍ୱର ଗଲି ଫ୍ଲାଇଟରେ ଟିକେଟ କାଟିଲି ଫ୍ଲାଇଟରେ ଗଲୁ ଫ୍ଲାଇଟରେ ଆରେ ମୂର୍ଖ ତୁ ଫ୍ଲାଇଟରେ ପହଞ୍ଚି ଗଲୁ ଦିଲ୍ଲୀ ଟିକେଟର ମୂଲ୍ୟ ହେଲା 1259 ଅଣାବନ କେତେ ସେତେ ପିଲେ କହିଲ ଅଣାବନ କେତେ କେତେ ଆରେ 89 ନୁହଁ 89 ହେଇଥିବ 90 ଢୁକିଲାନି ଅଣାବନ ଟଙ୍କା ନାଇଁ 89 99 ଟଙ୍କା ଟିକେଟ କାଟିଲି ପହଞ୍ଚି ଗଲୁ ଦିଲ୍ଲୀ ପହଞ୍ଚିଗଲି ଦିଲ୍ଲୀରେ ଭାଉଜ ନମସ୍କାର ଭାଇ ନମସ୍କାର ଭାଉଜ ନମସ୍କାର ଭାଇ ନମସ୍କାର ବାପରେ କହିଦେଲି ମୂର୍ଖଟା 500 ନମସ୍କାର କଲୁ ମାଷ୍ଟର ନଖଲେ ଆଜ୍ଞା ଶୁଣିବେ କେମିତି ଭାଉଜକୁ କାଳେ ଶୁଣା ପଡି ନଥିବ ଭାଉଜକୁ 5 ଥର ଭାଇକୁ 5 ଥର ମୁଁ ଚିନ୍ତା କଲି ଯେତେବେଳେ ଦିଲ୍ଲୀରେ ପହଞ୍ଚି ପଡିଲି ମତେ କାବା ଲାଗିଲା ଆମ ବୌଦ୍ଧରେ ତ ଏମିତି ଘର ଦ୍ୱାର ନାହିଁ ମୁଁ ଚିନ୍ତା କଲି ଆମ ବୌଦ୍ଧରେ ଝାଡା ଯିବା ବୋଲି କହୁଛି ହେଲେ ଦିଲ୍ଲୀରେ ଝାଡା ଯିବା ପାଇଁ କୋଉ ୱାର୍ଡ ଥିବ ଯେ ମୁଁ ଜାଣି ନାହିଁ କେବେ ତ ଦିଲ୍ଲୀକୁ ଯାଇନି ମୁଁ ଚିନ୍ତା କଲି ଝାଡା ଯିବି ବୋଲି କେମିତି ଭାଇକୁ କହିବି ଭାଇ ଅଧିକା ପାଠ ବାଲା ମତେ ରାଗ ହେବନି ମୁଁ ଦେଖାଇଲି ଭାଇକୁ ଭାଇ ଚିନ୍ତା କଲେ ଇଏ ଟାଇଟରେ ଆସିଛି ବୋଧେ ଫ୍ଲାଇଟରେ ଝାଡା ଯିବ ଭାଇ ଦେଖାଇ ଦେଲେ ଏଇ ଘରକୁ ଯା ମୁଁ ସିଧା ଘରକୁ ଢୁକିଲି ଭିତରକୁ ଢୁକିଗଲି ବା ମାର୍ବଲ ବଲ ପଥର ଚକ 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 ହେଇଛି ପୁରା লিটিল ক্লিন নিট এন্ড ক্লিন লিটিল ক্লিন নাই আজ্ঞা নিট এন্ড ক্লিন ক্লিন সফা বালি টিকে মধ্যে নাই নাই আগକୁ ଟିକେ গলি ଦେଖିଲି ଗୋଟିଏ ପଟେ ଉଚ୍ଚା ହେଇକି ପାଦଟି ଆଉ ଗୋଟିଏ ପଟେ ଉଚ୍ଚା ହେଇକି ପାଦଟି ଉଚ୍ଚା ଉଚ୍ଚା ଦିଟା ପାଦ ପଡିଛି ତା ଭିତରେ ଜଗନ୍ନାଥ ବିନ୍ଦୁ ପରିକା ମଝି ମଝି ଗୋଟିଏ ଅଛି ମୁଁ ଚିନ୍ତା କଲି ହେ ପ୍ରଭୁ ଠାକୁର ଘରକୁ ମତେ ଭାଇ ପଠେଇଲେ ଆଚ୍ଛା ମୁଁ ସେଇଠୁ କଣ କଲୁ ପୁଣି ଧାଇଁ ଆସିଲି ବାରଣ୍ଡାରେ ଗୋଟେ ରେଗରେ ଧୂପ କାଟି ଦେଲା ଧୂପ କାଟି ଆଉ ଭିତରକୁ ଢୁକିଲି ଲକ୍ଷ୍ମୀ ପାଦ ସରସ୍ୱତୀ ପାଦ ମା ଲକ୍ଷ୍ମୀ ପାଦ ନମ ନମ ମା ସରସ୍ୱତୀ ପାଦ ନମ ନମ ମା ଲକ୍ଷ୍ମୀ ପାଦ ନମ ନମ ମା ସରସ୍ୱତୀ ପାଦ ନମ ନମ ଜଗନ୍ନାଥ ବିନ୍ଦୁ ନମ ନମ ଧୂପ ଦେଇଦେଲି ମୁଣ୍ଡିଆଟେ ମାରିଦେଲି ଲାଙ୍ଗୁଛାଟେ ପଡ଼ିଗଲି ଆସିକି ଭାଇକୁ କହିଲି ଭାଇ ତମ ଠାକୁର ଘର ପୂଜା କରିଦେଲି କିଏ ଠାକୁର ଘର ପୂଜା କରିଦେଲି ଭାଇକୁ କହିଲି ଭାଇ ଚିନ୍ତା କଲେ ଏଠି ଠାକୁର ଘର ନାହିଁ କୋଉଠି ଧୂପ କାଠି ଦିଲା ଆଜ୍ଞା କୁଆଡେ ଗଲୁ ଧୂପ କାଠି ଦେଲୁ ଆଜ୍ଞା ସେଇ ଘର ପରା ଆରେ ତତେ କହିଲି ସେ ତୁ ଦୁଇଆ ପାଇଁ କହିଲି ସେଇ ଘରକୁ ଯିବୁ ବୋଲି କହିଲି ଆଜ୍ଞା ସେଇ ଧୂପ କାଠି ଦେଇକି ପଳେଇ ଆସିଲୁ ଧୂପ କାଠ ଠାକୁର ଘରକୁ ପୂଜା କରି ଦେଇ ସାରିଛି ଆଇରେ ମୂର୍ଖ ଗଣ୍ଡ ମୂର୍ଖ ଆଜ୍ଞା ହାଇଏ କହୁଛୁ କଣ
ଗାତଟି ଅଛି ବୋଲି କି ବିନ୍ଦୁଟିଏ ଯଦି ମଧ୍ୟରେ। ହାତ ପୁରେଇ ଦେବ ତ ଭୋଗ ବି ମିଳି ଯାଇଥାନ୍ତା। ମୁଁ ଚିନ୍ତା କରି ଶଳା ପୂଜା କରିଛି ଭୋଗ ଖାଇନି ମୁଁ ମୋଠୁ ଭୋଗ ଯାଇନି ପୁଣି ଖାଇଲେ ଆଉ ପାରେ ବାହାଦଳା ପୁରେଇ ଦେଲେ ଭିତରକୁ ଏତିକିଟା ପଶିଗଲା। ଆଜ୍ଞା ଲବଙ୍ଗ ଇଲାଚି ଗୋଲମରିଚ ଧୂପକାଠି ସିନ୍ଦୁର କର୍ପୂର ସବୁ ମହମ ବାସି ଯାଉଛି ମୁଠାଟିଏ ଧରି ଆଣିଲି। ପିଲାମାନେ 7 ବର୍ଷ ଯାଏ ଆଉ ଗନ୍ଧ ଛାଡ଼ିଲା ନାହିଁ। ମୂର୍ଖ ହେଲେ କେମିତି ଅସୁବିଧା ହୁଏ ଦେଖିଲ ଯାଇକି ଲାଟିନ୍ ଘରେ ଇଏ ଧୂପକାଠି ଦଉଥିଲା। ଆଜ୍ଞା ମୂର୍ଖ ହେଲି ବୋଲି ଆଜି ଏଇ କାମ କଲି। ସେଥିପାଇଁ ଭଲ ପାଠ ପଢ ଭଲ ମଣିଷ ହୁଅ। ମଣିଷ ହୁଅ। ଆଜ୍ଞା ବୁଝିଲୁ ଭାଇ ଆମେ ପ୍ରଶ୍ନକୁ ଯିବା ଦ୍ୱିତୀୟ ଇଏ ସୁଷମ ଖାଦ୍ୟ ସୁଷମ ଖାଦ୍ୟ। ତିରଙ୍ଗା ପତାକା ବୁଝିଲୁ 3 ପ୍ରକାର ରଙ୍ଗ ଖାଦ୍ୟ ଖାଇବା ଆମର ଦିଦି ମାନେ କେତେ ଦେଖିଲୁ ସବୁଜ ପନିପରିବା ସଜାଡା ଯାଇଛି। ସଜା ହବା ଦରକାର ନାହିଁ ଆଉ ଟିକେ କହିବା ଦରକାର ସମସ୍ତଙ୍କୁ ଗର୍ଭବତୀ ମା ମାନେ ଆଚ୍ଛା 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 ଇଏ ହେଲା ସୁଷମ ଖାଦ୍ୟ ଖାଦ୍ୟ ଆଚ୍ଛା କେତେବେଳେ ଶିଶୁଟି ସୁଷମ ଖାଦ୍ୟ ଖାଇଲା ତାପରେ ଜନ୍ମଗ୍ରହଣ କଲା 10 ମାସ ପରେ କୋଟି ପଡିଲା 9 ମାସ ପରେ ଜନ୍ମଗ୍ରହଣ କଲା ଦ୍ୱିତୀୟ ମାତା ଧରିଲେ ଆମର କେତେ ଦ୍ୱିତୀୟ ମାତା ଆଜ୍ଞା ମୋର ହେଲା 22ଟା ମା 22ଟା ମା ହଁ ନାଇଁ ରେ ପିଲେ ଆଁ? ଆମର ଯିଏ କି ଗର୍ଭଧାରୀ ମା 1 ତାପରେ ପଶୁ ମାତା 2 ଦୁଇ ତାପରେ ଗୁରୁ ମା ଆମର ଯିଏ ଶିକ୍ଷକ ହେଲେ ଗୁରୁ ତାଙ୍କର ପତ୍ନୀ ହେଲେ ଆମର ମା ଗୁରୁ ମା ଆଚ୍ଛା ତାପରେ ଆଉ କାମ କରିଥିଲେ ଆଉ ନା ହେତିକି ଆଉ ସେତିକି ଆଜ୍ଞା ମୋର ମା କେତେଟା ହିସାବ କରନ୍ତୁ ଜିମା ଆଇମା ଖାଇମା ପରମା ସୁନମା ଝାଡ଼ିମା ହସିମା ଫିଲ୍ମ ଦେଖିକି ମା ଫିଲ୍ମରେ ହିରୋଇନ ଥିବା କରିସ୍ମା ମାରେ ମାରେ ଯେତେବେଳେ ଜନ୍ମଗ୍ରହଣ କରେ ଜନ୍ମଗ୍ରହଣ କଲା ଶିଶୁଟି ଧରା ପୃଷ୍ଠରେ ପଡିଲା ଆମେ କଣ ଦେବା ଦରକାର ତାକୁ ଛୁଆଟି କଣ ଖାଇବ ସେ ତ ଆ କରି ଯାଇଛି ନା ଖାଇବା ପାଇଁ ହଁ କଣ ଖାଇବ ସେ ଆରେ ବିଧାତା ଦେଇଛି ମାକୁ କ୍ଷୀର ମାକୁ କ୍ଷୀର ଆହେ ମାକୁ କ୍ଷୀର ବିଧାତା ଦେଇଛି ମାକୁ କ୍ଷୀର ମାକୁ କ୍ଷୀର ଆହେ ମାକୁ କ୍ଷୀର ଶିଶୁ ପାଇଁ ସେ ଯେ ଅମୃତ ଧାର ଆହେ ଅମୃତ ଧାର ମା କ୍ଷୀର ଶିଶୁ ଦେଖ ଖାଇଲେ ଶିଶୁ ଖାଇବ ଆହ ଶିଶୁ ଖାଇଲେ ଏ ସମସ୍ତ ରୋଗରୁ ନିରୋଗ ହେବ ନିରୋଗ ହେବେ ଆହେ ନିରୋଗ ହେବେ ଆଜ୍ଞା ଯଦି ମା କ୍ଷୀର ଦେଇ ଶିଶୁ ଖାଇଲେ ପ୍ରଥମରେ କଷା କ୍ଷୀର ଖାଇବା ଦରକାର ଏଇ କୋଷ କ୍ଷୀର ଖାଇଲେ ସବୁ ରୋଗରୁ ମୁକ୍ତ ହେଇଯିବ କିଏ ଶିଶୁଟି ଆଚ୍ଛା ଆଚ୍ଛା ତେଣୁକରି ମା କ୍ଷୀର 6 ମାସ ପର୍ଯ୍ୟନ୍ତ ନିତ୍ୟାନ୍ତ ଖାଇବା ଆବଶ୍ୟକ ଡେଲି ପ୍ରତିଦିନ ଆଜ୍ଞା ଆଉ ଗୋଟେ ଜିନିଷ ଆଣିଛୁ ତାପରେ କଣ ଖାଇବ ଶୁଣୁ ଖାଇବୁନୁ, ମୁଁ ଯାହା କହୁଛି ଶୁଣୁ ଆଜ୍ଞା କେତେ ମା ମାନେ ସ୍ତନ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ କି ସବୁ ମା କ୍ଷୀର ଦଉନାହାନ୍ତି ଆଜ୍ଞା କୋଉ କ୍ଷୀର ଖାଉଛନ୍ତି ବୋତଲ କ୍ଷୀର ଆମେ ଯେତିକି ପିଲା ଆଜ୍ଞା ସମସ୍ତେ ଆମେ ଷଣ୍ଢ କ୍ଷୀର ଖାଇଛେ କେହି ମା କ୍ଷୀର ଖାଇନାହିଁ ଷଣ୍ଢ କ୍ଷୀର ମାନେ ଯୋଉ ଦୋକାନରେ ମିଳୁଛି ତାକୁ ଫେଣ୍ଟା ଫେଣ୍ଟି କରିଦେବା ବୋତଲରେ ଭରିଦେବା ଆଉ ପୁଅକୁ ଧରେଇଦେବା ପୁଅ ତାର ପିଉଥିବ ମା ତାର କାମ କରିବ ଏସବୁ ମୂର୍ଖାମି ଧାରଣା କାହିଁକି ମାର କୋଷ କ୍ଷୀର ହିଁ ପୁଅକୁ ସବୁ ରୋଗରୁ ମୁକ୍ତ କରିଥାଏ ଆଉ ଟିକେ ଜାଣିଛୁ କଣ ଯଦି ମା କୋଷ କ୍ଷୀର ନ ଖାଇଲା ପୁଅ ସ୍ତନ କର୍କଟ ହବାର ସମ୍ଭାବନା ଥାଏ ମାର ଆଚ୍ଛା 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 ଯେତେବେଳେ ପୁଅକୁ 6 ମାସ ହେଇଯାଏ ଆହା, 7 ମାସରେ ଆମର ଅଙ୍ଗନବାଡି 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇବ ତାପରେ କୋଠି ଖାଇବ ଅଲଗା ଜିନିଷ କିଛି ଖାଇବ କଣ ଖାଇବ ଅଲଗା ଜିନିଷ କୋଉଠୁ କଣ ଖାଇବ? ମିଶେଇକି ଦବ ହଁ କଣ ସିଝା ବିଭିନ୍ନ ପ୍ରକାର ସିଝା ଦବ ପୁଅକୁ ଆଚ୍ଛା ଆଚ୍ଛା ଆଁ? କିଛି ନା କିଛି ଲୋହ ପଦାର୍ଥ ଜିନିଷ ଖାଇବ ବାସ୍। ତାପରେ ଅନ୍ନ ପ୍ରଥମରେ ସେ କୋଉଠି ଖାଇବ ଆମର ଅଙ୍ଗନବାଡି ୱାର୍କର ଇଏ କେନ୍ଦ୍ରରେ ଆମର ଅଙ୍ଗନବାଡି କେନ୍ଦ୍ରରେ 7 ମାସରେ 7 ମାସରେ ହଁ। ଆମର ଶିଶୁ ପ୍ରଥମ ଶିଶୁ ହଁ। ପ୍ରଥମରେ ଅନ୍ନ ଭୋଜନ କରିବ ଆମର କେନ୍ଦ୍ରରେ ବଢିଆ ସୁବିଧା ସରକାର କରିଛନ୍ତି ଆଉ ବୁଝିଲୁ ଭାଇ ହଁ ସୁଷମ ଖାଦ୍ୟ ଗଲା ହଁ। ଇଏ ପୁଅଟି ମା କ୍ଷୀର ଖାଇବା ନିତ୍ୟାନ୍ତ ଆଚ୍ଛା ଆବଶ୍ୟକ ହଁ ଆଉ ଅନ୍ନପ୍ରାଶନ କରିବ କୋଉଠି କୋଠି ଆମର କେନ୍ଦ୍ରରେ ଅଙ୍ଗନବାଡି କେନ୍ଦ୍ରରେ ଆଚ୍ଛା। ଅନ୍ନପ୍ରାଶନ ଉତ୍ସବ ଶିଶୁ ଧୀରେ ଧୀରେ ବଢିଲା ବଢିଲା ଆଜ୍ଞା। ଯେତେବେଳେ ବଡ ହେଇଗଲା ଆହା। ତାପରେ କଣ କରିବା ପୁଅଟି କିମ୍ବା ଝିଅଟି ଯଦି ହୁଏ ବାପ ମା ମାନେ ବହୁତ ଖୁସି ହୁଅନ୍ତି ଆଚ୍ଛା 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 କିନ୍ତୁ ପୁଅ ଆଜି ହେଲେ ଖୁସି ହେଲେ ଝିଅ ହେଲେ ଦୁଃଖ କାହିଁକି କାହିଁକି ନା ଆଜ୍ଞା ଝିଅଟି ହେଲେ ମିନିମମ୍ 4 ଲକ୍ଷ ଟଙ୍କା ଦରକାର କାହିଁକି ଝିଅକୁ ବାହାଘର କରିବା ପାଇଁ କିନ୍ତୁ କନ୍ୟାଟିଏ ରତ୍ନଟିଏ ପୁଅ ମାନଙ୍କୁ କେହି ରତ୍ନ କହୁନାହାନ୍ତି ଝିଅକୁ କନ୍ୟା ରତ୍ନ ବୋଲି କହନ୍ତି କନ୍ୟା ରତ୍ନଟିଏ କହୁଛନ୍ତି କନ୍ୟା ଦାନ ମହାପୁଣ୍ୟ ଯେତେବେଳେ ଝିଅଟି ବଡ ହେଇଗଲା ଆଚ୍ଛା ଆଚ୍ଛା 4ଟି ଅବସ୍ଥା ତାର ଆମର 4ଟି ଅବସ୍ଥା ବାଲ୍ୟ ବାଲ୍ୟ ଅବସ୍ଥା କୈଶୋର କୈଶୋର ଅବସ୍ଥା ଯୌବନ ଯୌବନ ଅବସ୍ଥା ବୃଦ୍ଧା ଅବସ୍ଥା 4ଟି ଅବସ୍ଥା କୈଶୋର ଅବସ୍ଥା କିଶୋରୀ ବାଳିକା ଆଚ୍ଛା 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 ବୁଝିଲୁ ଭାଇ ହଁ। এই কিশোরী বালিকা যেତେବେଳେ ପ୍ରଥମ ପୁଷ୍ପବତୀ ହୁଅନ୍ତି ଆଚ୍ଛା ଆଚ୍ଛା ଏମାନେ କଣ କରିବା ଦରକାର ହଁ କିଶୋରୀ ବାଳିକା ଶୁଣ ଧନ ମାଳିରେ ମୋ ସୁନା ଖାଇରେ
ଆହା କିଶୋରୀ ବାଳିକା ଶୁଣ ଧନ ମାଳିରେ ମସୁନା ଥାଳିରେ ଏଥିରେ ଦେଇ କରି ମନ ଧନ ମାଳିରେ ମସୁନା ଥାଳିରେ ପ୍ରଥମରେ ପୁଷ୍ପବତୀ ଆହା ନାଲିଆ ଟମାଟୋ ଘଣ୍ଟା କନଇରେ ମସୁନା ଥାଳିରେ ନାଲିଆ ଟମାଟୋ ଘଣ୍ଟା ମସୁନା ଥାଳିରେ ଆହା ନାକର ଶିରାଲି କେନ୍ତା ମିଠା ଦିନେ ଟିକେ ଟିକେ ଡାକି ପକା এই সময় ଆଜ୍ଞା କଥା ହେଲା କାହିଁକି କହିଲି ଆଜିକାଲି ମା ମାନେ ଛୋଟ ଛୁଆ ଧରିଥିବେ ଆଉ ତା ନାକର ସିଙ୍ଗାଣିଟା ନେଇକି ପକେଇଦେବେ ମା ଆଉ ଆଣିକି ପିଛାରେ ପୁଛିଦେବ ମା କେମିତି ସଚେତନ ଶିଖାଉଛି ପୁଅ ମାନଙ୍କୁ ଚିନ୍ତା କର ଯଦି ଆମେ ଅଙ୍ଗନବାଡି ମା ମାନେ ଏମିତି ଶିକ୍ଷା ଦେବା ତାହେଲେ ଭଲ ମା ମାନେ ଭଲ ଶିକ୍ଷା ପାଇବେ ଆଉ ମା ମାନେ ହାତ ଧୋଇବା ଦରକାର ମା ମାନେ ପୁଅର ସିଙ୍ଗାଣି ପକାଇଲେ 5 ଥର ହାତ ଧୋଇବା ଦରକାର 5 ଥର 5ଟା ଆଙ୍ଗୁଠି ଲାଗିଛି ନା 5 ଥର ଧୋଇବା ଦରକାର ନାଇଁ ମା ମାନେ ତ ଜାଣିଛନ୍ତି ହାତ କେମିତି ଧୁଅନ୍ତି କେତେ ପ୍ରକାର ଧୁଅନ୍ତି ଜାଣିଛନ୍ତି ସବୁ ଆଚ୍ଛା ଖାଇବା ପୂର୍ବରୁ ହାତ ଧୋଇବା ହଁ। ଖାଇବା ପରେ ବି ହାତ ଧୋଇବା ତାପରେ ଶୌଚ ପରେ ହାତ ଧୋଇବା ତାପରେ ଝାଡ଼ା ଯିବା ପରେ ହାତ ଧୋଇବା ଝାଡ଼ା ଯିବା ଆଇସାଲେ ଧୋଇବା ଖାଣ୍ଟି ସଦା ସର୍ବଦା ସ୍ୱଚ୍ଛତା ସାବୁନରେ ହାତ ଧୋଇବା ସାବୁନରେ ବୁଝିଲୁ ଆଚ୍ଛା ଏଁ? ହଁ ତତେ କହୁଥିଲି କିଶୋରୀ ବାଳିକା କଥା କିଶୋରୀ ବାଳିକା ମାନେ ଆମେ ବୁଝିବା କେମିତି କିଶୋରୀ ବାଳିକା ଯେତେବେଳେ ମାସିକ ଧର୍ମ ପାଳନ କରନ୍ତି ଆଚ୍ଛା ଆଚ୍ଛା ଏଇ ମାସିକ ଧର୍ମରେ ମା ମାନେ ବିଶେଷ କରି ସତିଏ ଧ୍ୟାନ ନେବାର ଦରକାର ସଚେତନ ହବା ଝିଅଟି ଦରକାର। ଆମର ମା ପୁଷ୍ପବତୀ ହେଲା ବେଶ। ନିଜର ମା ନିଜ ଝିଅକୁ ଶିକ୍ଷା ଦେବ ଆଉ ତାର ତତ୍ତ୍ୱାବଧାନ କରିବ ବାସ୍ ଆମର ଯାହା ମିଳୁଛି ସରକାରୀ ଫାଇଦା ଉଠେଇବା ପାଇଁ କାହା ପାଖରେ ଆଶା ଦିଦିଙ୍କ ପାଖରେ ବେଶ ଯାହା ମିଳୁଛି ତାଙ୍କ ଯୋଉ ସାମଗ୍ରୀ ଆଣିବା ବେଶ। ଆମେ ତାକୁ ସଫାସୁତୁରା ରଖିବା ଅନ୍ୟାନ୍ୟ 4 ଦିନ ପର୍ଯ୍ୟନ୍ତ ଯଦି ରକ୍ତସ୍ରାବ ରହୁଏ ଆଚ୍ଛା ଡକ୍ଟରଙ୍କ ପାଖରେ ପରାମର୍ଶ କରିବା ଦରକାର। ପରାମର୍ଶ କରିବା ନହେଲେ ବିଭିନ୍ନ ଏଇ ସମୟରେ ମଧ୍ୟ ରକ୍ତହୀନତା ଦେଖାଦେଇଥାଏ କାହାକୁ ଆମ ଝିଅକୁ କିଶୋରୀ ବାଳିକା ବେଶ ବେଶ এই সময় রক্তহীনতা এথিপাই মধ্যে আমি সচেতন হওয়া এবেলে বস বস সফা সুতরা হওয়া দরকার আচ্ছা বুঝিলু হ্যাঁ কেতে জিনিস এই କେତେଟା বস প্রথমরে 10 দিনর কথা ସୁଷମ ଖାଦ୍ୟ ଗଲା ତୃତୀୟରେ ହେଲା ରକ୍ତହୀନତା ବା କିଶୋରୀ ବାଳିକା ଚତୁର୍ଥରେ ଆସିଗଲା ଡାଇରିଆ ଡାଇରିଆ ଆଚ୍ଛା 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 ଡାଇରିଆ ମାନେ କ'ଣ ଇଏ ଗୋଟେ ନୂଆ ରୋଗ ନା କ'ଣ ଡାଇରିଆ କଥା ଏନେ କହିବି ବୁଝାଇ ହରି ରାମ ହେ ମାଉସୀ ମନ କର୍ଣ୍ଣ ଦେଇ ହରି ରାମ ହେ 50 ଖାଦ୍ୟ ଏନେ ନ ଖାଇବା ଭଲ କ୍ଷେତ ଭୁଲୁ ହେଲେ ଗୋଲାରେ ପୁଅ ଉଲୁ ହେଲେ ଗୋଲା ଆଉ ପାଠ ପଢି ପଢି ଯଦି ପିଲା ଉଲୁ ହେଲା ପାଠ ପଢେଇବା ଲାଭ କ'ଣ ବୁଝିଲୁ ଭାଇ ଆଜ୍ଞା ଆମର 50 ଜିନିଷ କିମ୍ବା ମାଛି ବସା ଜିନିଷ ଖାଇବା ନାହିଁ ମାଛି ବସିଥିବା ଜିନିଷ ଖାଇବା ନାହିଁ ହଁ। 50ଟା ଦ୍ରବ୍ୟ କମ୍ ପଇସାରେ ଘରକୁ ଆଣି ତରକାରୀ କରି ଖାଇବା ନାହିଁ ହଁ। ସତେଜ ଜିନିଷ ଆଣିବା ବାସ୍ ଗରମ ଗରମ ଖାଇବା ଖାଇବା। ଆଜ୍ଞା ଗର୍ଭବତୀ ମାନେ ସେଥିପାଇଁ କ'ଣ ହେବା କ'ଣ ହେବା ଧ୍ୟାନ ଦେବା ଦରକାର ଧ୍ୟାନ ଦେବା ଦରକାର 50 ଆମ ସ୍ୱାମୀ କେମିତି ଜିନିଷ ଆଣୁଛନ୍ତି ହଁ, ହଁ। 50 ଜିନିଷ ଭଲ ଜିନିଷ ହଁ, ହଁ। ଏସବୁ ଧ୍ୟାନ ଦେବା ଦରକାର ଆଚ୍ଛା ଆଚ୍ଛା ଆଁ? ଆଚ୍ଛା ସଦାବେଳେ ହଁ। ତଟକା ଜିନିଷ ଖାଇବା ସତେଜ ଖାଦ୍ୟ ଖାଇବା ସବୁ ଖାଦ୍ୟ ଖାଇବା ଦରକାର ଭଲ ଜିନିଷ ଖାଇବା ଦରକାର ପୁରା ଭଲ ଜିନିଷ ଖାଇବା ବାସ୍। ବାସି ଖାଦ୍ୟ ଖାଇବା କି ନାହିଁ ବାସି ଖାଦ୍ୟ ଖାଇବା ନାହିଁ ମାଛି ବସା ଜିନିଷ ଖାଇବା ନାହିଁ ବାସି ଖାଦ୍ୟ ଖାଇବା ନାହିଁ ମାଛି ବସା ଜିନିଷ ଖାଇବା ନାହିଁ। ଯଦି ବାସି ଭାତ ଆମ ଘରେ ହାଣ୍ଡିଏ ଅଛି ହଁ। ଆମର ଘର ବିଲରେ କାମ ଚାଲିଛି 5ଟା ମୂଲିଆ ଲାଗିଛନ୍ତି କ'ଣ ସେ ବାସି ଭାତ ପିଲାଣି ଯାହା ଥିବ ଆଜ୍ଞା ଫିଙ୍ଗିଦେବା ଆରେ ଭାଇ ମା ମାନେ ହଁ, ବିଲ ରଡ଼ି ବାଡ଼ି ବାନ୍ଧି ଯାଉଛନ୍ତି ପାଣି ଯଦି ନ ନେଇଥିବେ କ'ଣ କରିବେ এবেলে বস এই ପିଲାମାନେ ଶାନ୍ତି ନଦୀ ନାଳର ପାଣି କ୍ଷେତ ଖଳାର ପାଣି ପିଇ ଦଉଛନ୍ତି ହଁ। ଆଉ ପାଣି ପିଇବା ପାଇଁ କ'ଣ ଘରକୁ ଆଇବେ କାମ କରିବେ ବିଲରେ ପାଣି ପିଆବେ ଘରକୁ ଭଲ କାମ କରିବେ ମା ମାନେ ଆଉ ମାନେ ହେଇ ଇଏ ଯୋଉ ଖାଲର ପାଣି ପିଇଦେବେ ହଁ କ୍ଷେତର ପାଣି ପିଇଦେବା ଦିଅନ୍ତି ଏ ହେଉଛି ଡାଇରିଆ ରୋଗର ମୁଖ୍ୟ କାରଣ ତାହେଲେ ଆମେ ରୋଗକୁ ଆମନ୍ତ୍ରଣ କରି ଆଣିଲା ଆଣିଲେ। ବାହାର କ୍ଷେତ କଲା ପାଣି ପିଇଲା ବୋଲି ହଁ। ଆମକୁ ଡାଇରିଆ ଧରିବ ହେଲେ ଯଦି ବାସି ଖାଦ୍ୟ ଖାଇବା ଡାଇରିଆ ଧରିବନି ବାସି ଖାଦ୍ୟ ଖାଇବା ନାହିଁ ନାଇଁ ଆଜ୍ଞା ମୁଁ କହୁଛି ଖାଇବା କାହିଁକି କାହିଁକି ବାସି ଖାଦ୍ୟ ଯଦି ଅଛି ଆମର ସମସ୍ତେ କଂସେ କଂସେ ତୋରାଣି ଦେଇ ନେଇଯିବା ସମସ୍ତେ ପିଲାମାନେ ବାସି ତୋରାଣି ବାସି ଭାତ କଂସେ କଂସେ ଖାଇଦେବା ଖାଇସାରିଲା ପରେ କ'ଣ କରିବା କ'ଣ କରିବା ଚୁଲିଟା ଲଗାଇଦେବା ନିଆଁ ଜଳୁଥିବ ଜଣ ଜଣ କରି ଯାଇ ଚୁଲି ଉପରେ ବସିବା ଏ ଗରମ ହେଇଯିବ ଭିତରୁ ଗରମ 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 ହେଇକି ପୁରା ମୁଣ୍ଡକୁ ଆସିବ ସମସ୍ତଙ୍କର ବାସି ଖାଦ୍ୟ ଗରମ ହେଇଯିବ ଆରେ ଅଯୋଗ୍ୟ ବାସି ଖାଦ୍ୟ ଖାଇଲେ ଶୁଣ ମନ ଦେଇକି ଭଜ ଗୋବିନ୍ଦ ରାମ ଡାଇରିଆ ରୋଗ ଯାକ ଭାଇ ଭଜ ଗୋବିନ୍ଦ ରାମ ମାଛି ବସା ଖାଦ୍ୟ କେବେ ଖାଇ
ଲାଗିଥିଲା ପଡ଼ିଆରେ ଛାଡ଼ା ଯିବାକୁ ମନା ଯେ ଘରେ କର ପାଇଖାନା ଭଲ କଥାଟିଏ କହିଲୁ ଆଜ୍ଞା ମା ମାନଙ୍କର ମାନ ସମ୍ମାନ ପାଇଁ କି ମା ମାନେ ପଦାରେ ଯାଇ ଯୋଉ ମଳତ୍ୟାଗ କରୁଛନ୍ତି ଇଏ ହେଲା ବହୁତ ଇଜ୍ଜତ ମହତ ଯିବା ଲୋକ କଥା ଏସବୁରୁ ମଧ୍ୟ ଡାଇରୀ ଆସୁଛି ମାଛି ମାନେ ସେଇ ଜାଗାରେ ବସିକି ବାଧ୍ୟ ଆମର ଆସିବେ ଖାଦ୍ୟ ଉପରେ ବସୁଛନ୍ତି ଝାଡ଼ରେ ଯୋଉ ମାଛି ବସିଥିଲା ସେ ଆସିଲା ଖାଦ୍ୟରେ ବସିଲା ସେଇ ଖାଦ୍ୟ ତୁମେ ଖାଇଲ କଣ ହବ କଣ ହବ ଡାଇରିଆ ପୁଷ୍ଟ ହବ ଆଉ କଣ ହବ ନାଇଁ ନାଇଁ ତେଣୁକରି ମେଡିକାଲ ଯିବ ପାଇଖାନା ବ୍ୟବହାର କରିବା ଆବଶ୍ୟକ। ପାଇଖାନା ବ୍ୟବହାର କରିବା ପିଲାମାନେ ମନେ ରଖ ସମସ୍ତେ ମନେ ରଖ ଘରେ ଖାଇବ ଘରେ ହଗିବ ହଁ କି ହଁ ଆରେ ଏଇ ଆମର ସାଇନ୍ସ ଯାହା କହୁଛି ତା ଭୁଲ କି ଭଲ ଆଜ୍ଞା ଆମର ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି ତା ଭୁଲ ଆଜ୍ଞା ସାଇଷ୍ଟ୍ରିକ ଏବେ ବର୍ତ୍ତମାନ ଆଜ୍ଞା ସାଇଷ୍ଟ୍ରିକ କଥା ସାଇଣ୍ଟିଷ୍ଟ ଯାହା ସାଇନ୍ସ ଯାହା କହୁଛି ମୋ ପାଟି ଭାଙ୍ଗୁନି ସେ ମେରାମଣି ବାହାର ଆଜିକାଲି ପାଠ କଥା ବିଜ୍ଞାନ କଥା କି ଲେଖାପଢା କଥା ଆଜ୍ଞା ମତେ ଟିକିଏ ମଧ୍ୟ ବିଶ୍ୱାସ ଲାଗେ ନା କାହିଁକି ଗଲା 15 ତାରିଖ ଯୋଉ ଆଗ୍ରା ମାସ 5 ବାଜୁ ନାହିଁ କିଛି ଅସୁବିଧା ନାହିଁ 15 ତାରିଖ କଥା ମତେ ଜ୍ୱର ହେଉଥିଲା ବହୁତ ଆଗାମୀକାଲି ହେଲା ଅଗଷ୍ଟ 15 ମାସେ ହେଇଯିବ ମାସର କଥା ମନେ ପଡିଗଲା ଯେତେବେଳେ ଜ୍ୱର ହଉଥିଲା ଗଲି ମେଡିକାଲ ଡାକ୍ତର ପରାମର୍ଶ କଲି ମେଡିସିନ ଲେଖିଦେଲେ ଟାବଲେଟ ଦେଇଦେଲେ ମାଗଣା ତ ମିଳୁଛି କେତେ ନା କେତେ ଆଜ୍ଞା ଏଠିକି ଥାକ ମେଡିସିନ ଦେଲେ ମୁଁ ଧରିକି ଆଇଲି ହେଲେ କିନ୍ତୁ କହିଲେ କଣ ଜାଣିଛ କାଲି ପ୍ରଭାତରୁ ପ୍ରଥମର ଏକ ତୁମର ଆଣିବ ୟୁରିନ୍ ୟୁରିନ୍ ଟିକେ ପରୀକ୍ଷା କରିବା ବ୍ଲଡ୍ ଟିକେ ପରୀକ୍ଷା କରିବ ମୁଁ ଆଜ୍ଞା ଆସିଲି ଯେତେବେଳେ ରାତି ଖାନା ପିନା କଲି ଶୋଇଲି ସକାଳେ ପାଇଗଲା ପ୍ରଥମେ ଏକଟା ଗୋଟେ ଶିଶିରେ ନେଇକି ଖଟ ତଳେ ରଖିଦେଲି ବୁଝିଗଲା ଖଟ ତଳେ ରଖିଦେଲି ଗଲି ମୋ ଗାଧା ବାଧା ସାରିଲି ଆସିଲି ପେଣ୍ଟ ସାର୍ଟ ପିନ୍ଧିଲି ଗାଡ଼ି ଷ୍ଟାର୍ଟ ମାରିଲି ଚାଲିଲି ମେଡିକାଲକୁ ଗଲି ଯେତେବେଳେ ଆଜ୍ଞା ଦେଇଦେଲି ୟୁରିନ୍ଟା ଦେଇଦେଲି ସେ ପକାଇଲା ଦେଖିଲା ବାବୁ ଟିକେ ବସ 5 ମିନିଟ୍ ବସିଛି ଆଜ୍ଞା ତା ରିପୋର୍ଟ ପଳେଇ ଆସିଲା ମତେ ସେ ଦେଖିଲା ଗୁଣ୍ଡୁ ମୂଳକୁ ଦେଖୁଛି ଇଏ ନାରୀ ନା ପୁରୁଷ ଦେଖୁଛି ଏମିତି ମୁଁ ଭାବିଲି କାହିଁକି କାରଣ ହେଲା କଣ ଆଜ୍ଞା ଯୋଉ ୟୁରିନ୍ଟା ପରୀକ୍ଷା କରାହେଲା ସେ ପରୀକ୍ଷା ଗାରରେ ଆଜ୍ଞା ଡାକୁଛି ତାର ନିୟମ ମତେ ଗର୍ଭବାସ 2 ମାସ ये साइंटिस्ट को भूल साइंटिस्ट भूल नहीं भूल कहीं ताले मते चिंता लागिला कोन मोर एक गर्भवास 2 मास ये लिखिला साइंटिस्ट भूल नहीं तू भाबिलु मु भाबिली भूल नहीं कोन करिवो मुझे दुख करिके आके मन दुख रे आसिली घरे पहुंचिली घरे पहुंची भाउज जानि पाइले देखिले क्यों कबना करो कोन तमर देह वाला ठीक अछि तो मुहटा सुखी जाईची तो जो यूरिन परीक्षा कला भलो अछि कोन केमिति अछि कोन कहिबी भाउज मोर मुंडो काम करूनी काहेकि जो यूरिन परीक्षा करथिली क्लिनिक वाला कहिला तुमे गर्भवास 2 मास मु चिंता कली को मेडिकल लेबी कटक जीबी ना भल्ला जीबी ना कोन को पटी मु छुआ जन्म देबी किमिति करबी मु भासी गली या भाबू आज्ञा आउ जो हसी लेले टिके आउ जो हसीले आहो सुनो तुम गर्भवास 2 मास डाकिला क्लिनिक वाला कहिला ता भूल न हो भलो ता भूल न हो पूरा राइट साइंटिस्ट जहा लिखि जी भूल न हो राइट आउ जो कहले किमिति मु कहले किमिति राइट अरे ता कथा है जी ओलटा सुनो तुमे जते बेले यूरिन टा थोई के जाइथिलो खट तळे अच्छा तुमे नदी को गला मु झाड़ू कली सफा सुतरा कली झाड़ू माइला बेले तुम यूरिन टा ढली पड़िला मु चिंता कली मो दियर आसिले मते गाली करबे शिशिटा को धरी बारी पछकू गली मु मो यूरिन सेथिरे भर्ती कर देली अरे तुमे गर्भवास नुहे मु गर्भवास तो भारी खुशी मु आज्ञा सेठी हसी उठी पड़िले भांगी पड़िले हो मु आदि काली मोर पोट हेइ जिवा बोली आगे मिठा बनती आओ भारी खुशी आओ बहुत ही भाउजन को कम से कम विश्राम दबो बेस भलरे खाइबा को दबो बेस तापर आस्ते स्वच्छता रे कोन बुझिलु आज्ञा स्वच्छता माने निजर छता मां माने समस्त गुटे छता धरि के आस्ते वर्षा दिन पई स्वच्छता रे निजर छता सब माने निजे छता माने निजर छता ए स्वच्छता निजर छता नु आओ परिवेश रखी सफा सुतुरा हे सफा सुतुरा जीवन धारा हे जीवन धारा सफा सुतुरा में रहिले भाई हमें रहिले भाई दैरिया रे बदेवा होइब नाही घर पाई खाना कले परिबा कहिला
ଯୋଗାଇ ଜନ୍ତି ଯୋଗାଇ ସରକାର ମଧ୍ୟ ପାଇଖାନା ପାଇଁ ପଇସା ଦଉଛନ୍ତି ହଁ ହଁ ତେଣୁକରି ଆମେ ନିଜେ ସଚେତନ ହବା ସଚେତନ ହେବା ମା ମାଉସା ପିଲାମାନେ ପାଟି କର ନାହିଁ ଆଉ ଟିକେ ଚଳା ବସି ହେଲ ମୌନ ପ୍ରଭୁ আধা ঘন্টা 5 মিনিট হলো আমার পরিচয় প্রভু চকা নয়ন চলে বসি হেল মৌন প্রভু নীলা চলে বসি হেল মৌন প্রভু চকা নয়ন আজি হাজার দিনর কথা ধরি শুনাই চলে বসি হেল মৌন প্রভু এই চকা নয়ন নীলা চলে বসি হেল হাজার দিনর কথা কহিলি বুঝাই নীলা চলে বসি হেল এই সুষম খাদ্য বাবদ এবন্নি গলি মুহি নীলা চলে বসি হেল মৌন প্রভু চকা নয়ন ঈশ্বরী বালিকা কথা বুঝাই কহিলি নীলা চলে বসি হেল মৌন সফা সুতুর মা গরহিব হইলি নীলা চলে বসি হেল কহিলি রক্তহীনতা দেখয়া স্বচ্ছতা চলে বসি হেল ଆଉ କହିଗଲି ମା ଗଜାଇରିଆ କଥା চলে বসি হেল ଅଳ୍ପ ତତେ କାଳେ ଗଲି ମୁଁ ଶୁଣାଇ নীলা চলে বসি ସଥିରେ ମରଣ ଭରିବ କେହି নীলা চলে বসি ବହୁ ସହଜରେ ଆଜି ନିଶି ପାଇଥିଲା বসি ଏ ଆପଣମାନଙ୍କ ମୁଖର ସ୍ଥାନ ମିଳିଲା নীলা চলে বসি ମୁହଁଇ କଟକି ନିଜେ ମୁହଁଇ ବିଦେଶୀ নীলা চলে বসি হেল ଏଇ ଜାଣିଛ ଶୁଣିଛ ପଢି ଚାଲୁଅଛୁ ଆସି নীলা চলে বসি হেল ନୁହେଁ କଟକିଏ ନୁହେଁ ବିଦେଶିଆ চলে বসি ବହୁଦଳ ବାସି ମୁଝେ ଅଜ୍ଞ ବହୁଦିଆ চলে বসি ସମସ୍ତଙ୍କୁ ସମିତିରେ କରୁଅଛି ରହି নীলা চলে বসি କଥା ଘରେ ମେଘ ଦେବ ହୁଳହୁଳି চলে বসি ନିଜ ପୁତ୍ର ପରି ମୋତେ ଆଶୀର୍ବାଦ କର নীলা চলে বসি ମଙ୍ଗଳ କର ହେ ପ୍ରଭୁ ଆରାଧ୍ୟ କହ নীলা চলে বসি হেল ଭାଇରେ আজ্ঞা ଆମେ ବିଦାୟ ନେବା ଯଦି ଆମର ପ୍ରୋଗ୍ରାମଟି ଭଲ ଲାଗିଲା আচ্ছা আচ্ছা ଭାଇ ଭଉଣୀ দিও ভুলা বলে দিও ଟାଣି ଦେବେ ନହେଲେ ଗାଳି ଦେବେ নহলে আগে টেকা মারিবে আজ্ঞা ସମସ୍ତଙ୍କୁ ସମିତିରେ କରେନିରେ ଜନ ଦୋଷାରୋପ